ଭଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରୁ ଅନେକ ଆଗଧାଡ଼ିର ନେତାମାନେ ମୁହଁ ଫେରାଇବାରେ ଲାଗିପଡ଼ିଛନ୍ତି। ସିଂହାପଡ଼ା ପଞ୍ଚାୟତର ବିଜୟ କୁମାର ନନ୍ଦ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡିରୁ ଇସ୍ତଫା ଦେଇଛନ୍ତି। ଶ୍ରୀ ନନ୍ଦ ସିଂହାପଡ଼ା ପଞ୍ଚାୟତର ଜଣେ ଆଗଧାଡ଼ିର ନେତା ଭାବେ ପରିଚିତ। ତେବେ ଦଳ ସଂଗଠନ ମଜବୁତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ଇସ୍ତଫା ଯୋଗୁଁ ଅଞ୍ଚଳରେ ଦଳୀୟ ସଂଗଠନ ଭୁଶୁଡ଼ି ପଡ଼ିବ ବୋଲି ବିଜୟ କହିଛନ୍ତି। ଯେହେତୁ ଏମ୍ଏଲ୍ଙ୍କର ବିନା ନିର୍ଦ୍ଦେଶରେ କିଛି ଦଳର ସାଂଗଠନିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ, ମୁଁ ଯାହା ବୁଝିଛି ବିଜେଡ଼ି ଦଳକୁ, ଏବଂ ବିଧାୟକ ଦଳ ଉପରେ କିଛି ଗୁରୁତ୍ୱ ଦେଉନାହାନ୍ତି, ସାଂଗଠନକୁ ବେଳକୁ ବେଳେ ଦୁର୍ବଳ କରୁଛନ୍ତି ଏବଂ ଦୁର୍ବଳ ନେତୃତ୍ୱଙ୍କ ଉପରେ ସଂଗଠନ ଛାଡ଼ିଛନ୍ତି। ଗୋଟିଏ ଉଦାହରଣ ମୁଁ ଦେବି ଯେ ବିଜେଡ଼ି ଦଳର ସଭାପତି ବର୍ତ୍ତମାନ ଚଣ୍ଡିଖୋଲରେ ବେପାର କରୁଛନ୍ତି, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ତାଙ୍କର ଦେଖା ନାହିଁ, ସମୟଙ୍କର ଦେଖା ନାହିଁ। ସାଧାରଣ ଲୋକ ସମସ୍ୟା କାହାକୁ ଆପତ୍ତି କରିବେ, ଟେଲିଫୋନ୍ କଲେ ଉଠାଉନାହାନ୍ତି, ଭୁବନେଶ୍ୱର ଗଲେ ଲୋକ ଦେଖା ହେଇପାରୁନାହାନ୍ତି ସାଧାରଣ ଜନତା।